ଏବଂ ସେ ଇଂରାଜୀ ଯେଉଁ ଇଂରାଜୀ ମାନେ ମାନେ ହଜମ ବି ହେଇପାରିବନି, ମାନେ ମାନେ ପଥର ଭଳିଆ ଇଂରାଜୀ ସିଏ ଆକ୍ଚୁଆଲି, ମାନେ ତା'ର ମାନେ କ୍ରିୟା କର୍ମ କର୍ତ୍ତା କୁଆଡ଼େ ଯାଉଛି କିଛି ବୁଝାପଡ଼ୁନି। ଓଡ଼ିଆରେ କୁହନ୍ତୁ ଆଜ୍ଞା, କଟକ ସହରରେ କଟକ ବାଲିଯାତ୍ରା ମଞ୍ଚରେ ବସିକରି ଆମକୁ ଇଂରାଜୀ ଶୁଣାଉଛନ୍ତି କ'ଣ ନା ଆନ୍ତର୍ଜାତିକ, ଏଇ ଏଇଭଳିଆ ଯଦି ଇଂରାଜୀ କହିବା ଆନ୍ତର୍ଜାତିକ ତ ଆନ୍ତର୍ଜାତିକ, ମାନେ ଗାଁକୁ ବି ଲୋକ ଶୁଣିବେନି, କେହି ଶୁଣିବେନି ଆଜ୍ଞା ଏଇଭଳିଆ ଇଂରାଜୀ। ଏବଂ ନିଜକୁ ଉପସ୍ଥିତ କାହିଁକି କରୁଛନ୍ତି ଆକ୍ଚୁଆଲି? ଗୋଟେ ସମୟ ଥିଲା ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଂଗ୍ରେସରେ ଭାଷଣ ଦେଉଥିଲେ, ତାକୁ ନେଇକି ବିଜେପିରେ ସବୁ ବିଧାୟକ ମାନେ ସମସ୍ତଙ୍କର ଦେହରେ ନିଆଁ ଲାଗିଯାଉଥିଲା। କିନ୍ତୁ କଟକ ବାଲିଯାତ୍ରା ଗୋଟେ ଏଡ଼ବଡ଼ ମେଳା ଆରମ୍ଭ ହେଲା, ତାର ଉଦ୍ଘାଟନୀ ଉତ୍ସବରେ କଟକ ସଦର ବିଧାୟକ ଇଂଲିଶ ଟୁ ଇଂଲିଶ ଖାଲି କହିଲେ, ଆଉ ତାର ପ୍ରତିକ୍ରିୟା ମଧ୍ୟ ରଖିଲେ ଯେ ଇଣ୍ଟରନ୍ୟାସନାଲି ବାଲିଯାତ୍ରାକୁ ପହଞ୍ଚେଇ ଗଲେ ଇଂଲିଶ କହିବା ଦରକାର, ତ ସେଠି କାହିଁକି ତାଙ୍କର ଅସୁବିଧା ମନେ ପଡ଼ିଲା? ପ୍ରଥମ କଥା ହେଉଛି ଯେ ଦେଖନ୍ତୁ, ଭାଷାରେ କେଉଁଠି ଆପଣ କହିବେ ସେ ସେ ପସନ୍ଦଟା ଆପଣଙ୍କର, ଆପଣ କେଉଁ ଭାଷାରେ କହିବେ ସେଇଟା ଆପଣ ନିଜେ ନିର୍ଦ୍ଧାରିତ କରନ୍ତୁ, କିନ୍ତୁ ଭାଷାଟା ଜାଣିଥିବା ଦରକାର ତ। ଯେ ଆପଣ ଯଦି ଇଂରାଜୀ କହୁଛନ୍ତି, ଯେଉଁ ଇଂରାଜୀ କହୁଛନ୍ତି ସେଇଟା ତ ଆପଣ ନିଜେ ବୁଝୁନଥିବେ, ଅନ୍ୟ କିଏ କ'ଣ ବୁଝିବ? ଇଞ୍ଜିନିୟର ପ୍ରକାଶ ସେଠି, ମୁଁ ତ ତାଙ୍କୁ ଶୁଣିନଥିଲି, ପ୍ରଥମ ଥର ପାଇଁ ଶୁଣିଲି। ପ୍ରଥମ କଥା ହେଲା ବାଲିଯାତ୍ରା ପଡ଼ିଆରେ ଯେଉଁଟା ହେଉଛି ଓଡ଼ିଆ ସଂସ୍କୃତି ଐତିହ୍ୟ ଏବଂ ଅସ୍ମିତାର ଗୋଟେ ବଡ଼ ପର୍ବ, ସେଠି ଆପଣ ଇଂରାଜୀରେ କହିଲେ କ'ଣ ହେବ? ଆନ୍ତର୍ଜାତିକ ପହଞ୍ଚିଯିବେ, ଜାତିସଂଘରେ ବି ଲୋକ ଯାଇକରି ନିଜ ଭାଷାରେ କଥା ହୁଅନ୍ତି। ଅଟଳ ବିହାରୀ ବାଜପେୟୀ ଜାତିସଂଘରେ ଯାଇକରି ହିନ୍ଦୀରେ ଭାଷଣ ଦେଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଯୁଆଡ଼େ ଗଲେ ହିନ୍ଦୀରେ କହୁଛନ୍ତି, ଟ୍ରାନ୍ସଲେଟର୍ ତ ବାକିମାନଙ୍କୁ ବୁଝାଉଛନ୍ତି, ଆପଣ ଏଠି କାହିଁ ଇଂରାଜୀ ଜାଣୁଥିଲେ? ଏବଂ ସେ ଇଂରାଜୀ ଯେଉଁ ଇଂରାଜୀ ମାନେ ମାନେ ହଜମ ବି ହେଇପାରିବନି, ମାନେ ମାନେ ପଥର ଭଳିଆ ଇଂରାଜୀ ସିଏ ଆକ୍ଚୁଆଲି, ମାନେ ତା'ର ମାନେ କ୍ରିୟା କର୍ମ କର୍ତ୍ତା କୁଆଡ଼େ ଯାଉଛି କିଛି ବୁଝାପଡ଼ୁନି। ଓଡ଼ିଆରେ କୁହନ୍ତୁ ଆଜ୍ଞା, କଟକ ସହରରେ କଟକ ବାଲିଯାତ୍ରା ମଞ୍ଚରେ ବସିକରି ଆମକୁ ଇଂରାଜୀ ଶୁଣାଉଛନ୍ତି କ'ଣ ନା ଆନ୍ତର୍ଜାତିକ, ଏଇ ଏଇଭଳିଆ ଯଦି ଇଂରାଜୀ କହିବା ଆନ୍ତର୍ଜାତିକ ତ ଆନ୍ତର୍ଜାତିକ, ମାନେ ଗାଁକୁ ବି ଲୋକ ଶୁଣିବେନି, କେହି ଶୁଣିବେନି ଆଜ୍ଞା ଏଇଭଳିଆ ଇଂରାଜୀ। ଏବଂ ନିଜକୁ ଉପସ୍ଥିତ କାହିଁକି କରୁଛନ୍ତି ଆକ୍ଚୁଆଲି? ଆମର ବଡ଼ ଭାଇ ଥିଲେ ସୋନପୁରର ବିଧାୟକ କୁନ୍ଦୁର କୁଶଳ, ସେତେବେଳେ ସେ ତାଙ୍କ ନିଜ ଭାଷାରେ ସେ କଥା ହୁଅନ୍ତି, ଅନେକ ଲୋକ ତାଙ୍କର ଓଡ଼ିଆକୁ ନେଇକରି ସେତେବେଳେ ବହୁତ ମାନେ ବିଦ୍ରୁପ କରୁଥିଲେ, କିନ୍ତୁ କୁନ୍ଦୁର କୁଶଳଙ୍କର ଭିତରେ ଗୋଟେ ଅନେଷ୍ଟି ଥିଲା, ଗୋଟେ ଇନୋସେନ୍ସ ଥିଲା, କିନ୍ତୁ ପ୍ରକାଶ ସେଠୀଙ୍କର ଭାଷଣରେ ନା ଇନୋସେନ୍ସ ଥିଲା ନା କ୍ଲାରିଟି ଥିଲା, ତୁଚ୍ଛାରେ ଗୋଟେ ଦେଖେଇ ହେବାକୁ ଯାଇକରି ନିଜକୁ ନିଜ ଉପସ୍ଥିତ କରିବା କଥା। ଇଂରାଜୀ ଯଦି ଜାଣିନାହାନ୍ତି ଲେଖିକିରି ଆଣନ୍ତୁ, ଯଦି ଇଂରାଜୀରେ ପଢ଼ିବାର ଏତେ ମାନେ ଇଚ୍ଛା ତାହେଲେ ଲେଖିକିରି ଆଣନ୍ତୁ, ଲେଖିକିରି ପଢ଼ି ଦିଅନ୍ତୁ। ଏମିତି ଏଇଭଳିଆ ମାନେ ଯଦି ଆନ୍ତର୍ଜାତିକ ମଞ୍ଚ ବୋଲି କହୁଛନ୍ତି, ମନ ଇଚ୍ଛା ଆସିକିରି ଯେଉଁ ଇଂରାଜୀର କୌଣସି ଅର୍ଥ ନାହିଁ, କ୍ରିୟା କର୍ମ କର୍ତ୍ତା କିଛି ମାନେ ଜଣାପଡ଼ୁନି, କାହିଁକି ସେମିତି ଭାଷଣ ଦେଉଛନ୍ତି? ମାନେ ଗୋଟେ ଇତିହାସ ତିଆରି ହେଲା ବାସ୍ତବରେ। ମୁଖ୍ୟମନ୍ତ୍ରୀ ଆମର କହିଲେ ନଜାରେ ନଜା ଗୋରୀ ବାଲି ଯାତ୍ରା ଦେଖି ଗାଇଲେ ଗୀତ, ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଗୀତ ଗାଉଛନ୍ତି ତାର ଅର୍ଥ ବୁଝିଛନ୍ତି କି ନା କିଏ ଜାଣି? ଠିକ୍ ଅଛି, ସେତେବେଳେ ମାନେ ପ୍ରସିଦ୍ଧ ପ୍ରଚଳିତ ଗୀତ ଭାବରେ ଲୋକପ୍ରିୟ ଗୀତ, କିନ୍ତୁ ସେ ଗୀତର ଅର୍ଥଟା ଟିକେ ବୁଝିକରି ମୁଖ୍ୟମନ୍ତ୍ରୀ ଗାଇବା କଥା। ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଆ ଭାଷା ସଂସ୍କୃତି ସାହିତ୍ୟକୁ ଟିକେ ବିକୃତ କରନ୍ତୁ ନାହିଁ ଆଜ୍ଞା। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଟିକେ ଓଡ଼ିଆ ଅସ୍ମିତାକୁ ଟିକେ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ। ଗୋଟେ ଆକା ମହାବାଇ ଯେଉଁଠି ମାନେ ଓଡ଼ିଶାର ଯେଉଁ ପ୍ରସିଦ୍ଧ ନୌବାଣିଜ୍ୟ ପରମ୍ପରା ତାର ଉତ୍ସବ ଆପଣ ପାଳନ କରୁଛନ୍ତି, ସେଠି ଯେଉଁଭଳିଆ ଭାବରେ ଆଲୋଚନା କରୁଛନ୍ତି, ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ କ'ଣ ଆମେ ଆଶା କରିବା ଯେ ନଜାରେ ନଜା କରି ବାଲିଯାତ୍ରା ଦେଖି ଏଇ ଗୀତ ଗାଇବେ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ଏଇ ଗୀତ ଗାଇବେ, ସତର ବିଧାୟକ ଇଂରାଜୀ କହିବେ, ଯେଉଁ ଇଂରାଜୀର କୌଣସି ଅଗମୂଳ କିଛି ନଥିବ, କୁଆଡ଼େ କ'ଣ କହୁଛନ୍ତି କେହି କିଛି ବୁଝିପାରୁନାହାନ୍ତି। ସେଦିନ ଆଉ ଗୋଟେ ଜିନିଷ ବି ଦେଖିବାକୁ ମିଳିଲା, ଯେଉଁ ଇନାଗୁରେସନ ଦିନ ମୁଖ୍ୟମନ୍ତ୍ରୀ ଯେଉଁ ଆସିକି ପହଞ୍ଚିଲେ, ଯେଉଁ ଗାଡ଼ିରେ ଯିବେ ସେ ଗାଡ଼ିରେ ସମସ୍ତ ଗେଷ୍ଟଙ୍କ ସହିତ ସବୁ ବିଧାୟକ ସବୁ ମନ୍ତ୍ରୀ ନିଜ ମୁଖ୍ୟମନ୍ତ୍ରୀ ଲାଷ୍ଟ ବିରକ୍ତିଆ ହେଇକି କହିଲେ ଯେ ସମସ୍ତଙ୍କ ପାଇଁ କ'ଣ ଗୋଟିଏ ଗାଡ଼ି, ମାନେ ଇଏ ବି ଗୋଟେ ଅଜବ ପ୍ରଶାସନ ଯେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସମସ୍ୟା ହେଉଛି ଯେ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଅନେକ ଜାଗାରେ ପହଞ୍ଚି ଯାଉଛନ୍ତି, ତାଙ୍କର ଅଧିକାରୀ ମନ୍ତ୍ରୀମାନେ ପହଞ୍ଚୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟୋକଲ୍ ସଠିକ୍ ଭାବରେ ପାଳନ ହେଉନାହିଁ, ମାନେ କେଉଁଠି ନା କେଉଁଠି ଲାଗୁଛି ଯେ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କୁ ସିରିୟସ୍ଲି ନେଉନାହାନ୍ତି।
ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କୁ ରାଗିବାକୁ ପଡ଼ୁଛି, ଖୋଲାଖୋଲି ରାଗିବାକୁ ପଡ଼ୁଛି। ମାନେ ମୁଖ୍ୟମନ୍ତ୍ରୀଙ୍କୁ ରାଗିବାକୁ ପଡ଼ିବ, ୟାଠୁ ବଳି ଦୁର୍ଭାଗ୍ୟଜନକ ସ୍ଥିତି ମୁଁ କେବେ ଦେଖି ନଥିଲି। ଏକଚୁଆଲି ଆମେ ବହୁତ ଦୁର୍ବଳ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛୁ, ବହୁତ ସବଳ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛୁ। ଧରନ୍ତୁ ହେମାନନ୍ଦ ବାବୁଙ୍କୁ ଦେଖିଛୁ, ଯେତେବେଳେ ମାନେ ଅଳ୍ପ ସମୟ ପାଇଁ ମୁଖ୍ୟମନ୍ତ୍ରୀ, କିନ୍ତୁ ନିଜ ପଦର ଗରିମାକୁ ସେମାନେ ବଜାୟ ରଖୁଥିଲେ। ଗିରିଧର ଗମାଙ୍ଗକୁ ନେଇକରି ସେତେବେଳେ ବହୁତ କଥା କୁହାଗଲା, କିନ୍ତୁ ଗିରିଧର ବାବୁ ଯାହା ଯେତେବେଳେ ତାଙ୍କ ଭିତରେ ଗୋଟେ ଇନୋସେନ୍ସ ଥିଲା, ଗୋଟେ ପ୍ୟୁରିଟି ଥିଲା। କିନ୍ତୁ ଏଇଭଳିଆ ସ୍ଥିତି ଯେ ଧରନ୍ତୁ ଠିକ୍ ଅଛି, ମାନେ ମାନେ ଯଦି ନହେଲା ନାହିଁ, ଏମିତି ରାଗିକରି ଆପଣ ଯେତେବେଳେ କହିବେ, ଆପଣଙ୍କ ପଦର ଗରିମାଟା ଯାଉଛି। ମୁଖ୍ୟମନ୍ତ୍ରୀଙ୍କର ପଦର ଗରିମାଟାକୁ ଜଗିବା ଦରକାର, ଏବଂ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଟିକେ ନିଜକୁ ସଜାଡ଼ୁ ଯେ ମୁଖ୍ୟମନ୍ତ୍ରୀଙ୍କର ଗରିମାକୁ ବଜାୟ ରଖିବା, ମର୍ଯ୍ୟାଦାକୁ ବଜାୟ ରଖିବାର ଦାୟିତ୍ୱ ହେଉଛି ସିଏମ୍ଓର। ସିଏମ୍ଓ କରୁଛି କ'ଣ? ସିଏମ୍ଓ ଏନ୍ସିଓର କରିବା କଥା ଯେ କ'ଣ କ'ଣ ହେବ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ, ସେଠି ମିନିଟ୍ ଟୁ ମିନିଟ୍ କାର୍ଯ୍ୟକ୍ରମ କ'ଣ ହେବ। ସିଏମ୍ଓରେ ଏତେ ଗୁଡ଼ା ଅଫିସର ବସିଛନ୍ତି, 5 ଜଣ 6 ଜଣ IAS ଅଫିସର କରୁଛନ୍ତି କ'ଣ? ମାନେ ଆପଣଙ୍କର ଜଣେ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସର ସେଠି ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ, 2 ଜଣ ମାନେ ବରିଷ୍ଠ IAS ଅଫିସର ଅଛନ୍ତି, ମାନେ ଡଜନେରୁ ଅଧିକ OAS ଅଫିସର ଅଛନ୍ତି, କରୁଛନ୍ତି କ'ଣ ସେମାନେ? ଦେ ମଷ୍ଟ ଏନ୍ସିଓର ଦ୍ୟାଟ୍ ଏଭ୍ରି ମିନିଟ୍ ଟୁ ମିନିଟ୍ ଡିଟେଲ୍ସ ଶୁଡ୍ ବି ଏନ୍ସିଓର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କାମ କରୁଛି ତ? ମାନେ ଆଇ ଡାଉଟ୍ସ, ସିରିୟସ୍ଲି ଆଇ ଡାଉଟ୍ ଆକ୍ଚୁଆଲି ଯେ କ'ଣ ସେଠି ଚାଲିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟିଏ ସଭା ନୁହଁ, ଅନେକ ସଭାରେ, ଅନେକ ଜାଗାରେ ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେଣି, ମନ୍ତ୍ରୀମାନେ ଆସିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଯଦି ପ୍ରଶାସନ ସିରିୟସ୍ଲି ନେବ ନାହିଁ, ତାହେଲେ ପ୍ରଶାସନିକ କୋଲାପ୍ସ ହେଇଯିବ, ଭୁଶୁଡ଼ିଯିବ ସମ୍ପୂର୍ଣ୍ଣ ଭାବରେ ଶାସନ, ଏବଂ ସେଇ ଅବସ୍ଥାକୁ ଆସିଲେଣି ଓଡ଼ିଶାରେ।